ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅକ୍ରୁରଙ୍କ ସହ ମଥୁରା ନଗରୀରେ ପହଞ୍ଚିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ବଳରାମ। କାହ୍ନୁ ବିନା କାନ୍ଦୁଛି ଗୋପପୁର, ସେପଟେ ମହାରାଜ କଂସ ତପସ୍ୟା ବଳରେ ମହାଦେବଙ୍କ ଠାରୁ ହାସଲ କରିଛନ୍ତି ରୁଦ୍ର ତ୍ରିଶୂଳ। ନନୁଯାତ୍ରାର ଦଶମ ଦିନରେ ଆଜି କୁବ୍ଜ ଉଦ୍ଧାର, କଂସଙ୍କର ଦିଗ୍ବିଜୟ ସହ ବେନିଭାଇଙ୍କ ହତ୍ୟା ପାଇଁ ଯୋଜନା ନାଟ୍ୟାଭ୍ୟାନ୍ୟ ହେବ। ମାମୁଁ କଂସଙ୍କ ନିମନ୍ତ୍ରଣରେ ଧନୁଯାତ୍ରା ମହୋତ୍ସବରେ ଯୋଗଦେବା ପାଇଁ ମଥୁରା ଅଭିମୁଖେ ଶ୍ରୀକୃଷ୍ଣ ବଳରାମ ବିଦାୟ ଉତ୍ସବରେ ମାତା ଯଶୋଦାଙ୍କ ସହ ବିଳାପ କରିଛନ୍ତି ସମଗ୍ର ଗୋପପୁରବାସୀ। ଶ୍ରୀକୃଷ୍ଣ ବଳରାମଙ୍କୁ ଛାଡ଼ିବାକୁ ନାରାଜ ଗୋପୀ ଗୋପଙ୍ଗନା ବାଟ ଉଗାଳିଛନ୍ତି। ଯମୁନା ନଦୀ, ଜୀବଜନ୍ତୁ, ଗଛଲତା, କଦମ୍ବ ବଣ ସମସ୍ତେ ଶ୍ରୀକୃଷ୍ଣଙ୍କ ବିରହ ବେଦନାରେ ଲୁହ ଝରାଉଛନ୍ତି। ଗୋପପୁରକୁ ଶୀଘ୍ର ଫେରି ଆସିବେ ବୋଲି ପ୍ରତିଶ୍ରୁତି ଦେଇ ବାହାରିଛନ୍ତି କାହ୍ନୁ। ଅକ୍ରୁର ଅର୍ଥ ନେଇ ଆସିଥିଲେ ଏବଂ ସତ ପାରଣ ସତ୍ତ୍ୱେ ସେ ଆଜି ରଥରେ ବସେଇ କୃଷ୍ଣ ବଳରାମଙ୍କୁ ଘେନିଗଲେ ମଥୁରା ନଗରୀ। ସାରା ଗୋପପୁରରେ ଶୋକର ଛାୟା, ସମସ୍ତେ ଶୋକାକୁଳରେ ଅଭିଭୂତ ହୋଇ ପଡ଼ିଛନ୍ତି। ଗୋପପୁରକୁ ଶୋକ ସାଗରେ ଭସାଇ ଚାଲିଯାଇଛି ମୋ କଲା କନାହୀ। ତେଣୁ ଏହି ଦୁଃଖରେ ପୁରା ଏହି ଗୋପପୁର ନିଶ୍ଚିହ୍ନ କହିଲେ ନିର୍ଜୀବ ନିଜଡ଼ ପାଲଟି ଯାଇଛି। ସତେ କି ଶରୀରରୁ ତାର ଆତ୍ମା ଚାଲି ଯାଇଛି ଏବଂ ସେ ସବ ହି ପଡ଼ି ରହିଛି। ଆଜି କୃଷ୍ଣ ବିଦାୟ ନେଲେ, ବହୁତ ଖରାପ ଲାଗୁଛି ବିଦାୟ ନେଲେ। କଂସ ତାଙ୍କ ଦୂତ ପଠାଇଥିଲେ କୃଷ୍ଣ ଆଉ ବଳରାମଙ୍କୁ ଆଣିବା ପାଇଁ, ଅଟକାଇବା ଚେଷ୍ଟା କରିଥିଲୁ, ସେ ମାନିଲେନି। ତାପରେ ସେ ଭୋଜପତ୍ର ଲେଖିକି ଦେଇଛନ୍ତି, ଚାରିଜଣ ଫେରି ଆସିଲେ। ମୃତ୍ୟୁ ନେଇ ବିଜୁଳି କନ୍ୟାଙ୍କ ଦୈବବାଣୀ ପରଠୁ ବିଚଳିତ ମହାରାଜ କଂସ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ କରିଛନ୍ତି ଘନ ଘନ ମନ୍ତ୍ରଣା। ଷଡ଼ଯନ୍ତ୍ର ସଫଳ କରିବାକୁ ତପସ୍ୟା କରି ମହାଦେବଙ୍କଠାରୁ ରୁଦ୍ର ତ୍ରିଶୂଳ ହାସଲ କରିଛନ୍ତି କଂସ। ତେବେ ରୁଦ୍ର ତ୍ରିଶୂଳ ଅସତ୍ ବ୍ୟବହାର କଲେ ସର୍ବନାଶ ହେବ ବୋଲି କହିଛନ୍ତି କୈଳାସପତି। ସେପଟେ ଦିଗ୍ବିଜୟ ସମୟରେ ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ କରୁଥିବା ମୁନି ଋଷିଙ୍କ ଉପରେ ଅତ୍ୟାଚାର କରିବା ସହ ବନ୍ଦୀ କରିଛନ୍ତି ମହାରାଜ କଂସ। ଧନୁଯାତ୍ରାର ନବମ ଦିନରେ ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗ ବିକାଶ ମନ୍ତ୍ରୀ ଜଗନ୍ନାଥ ସରକାର ରାଜ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମହିଳା କଲେଜରେ ତୁରନ୍ତ ଛାତ୍ରୀ ନିବାସ ନିର୍ମାଣ ପାଇଁ ତାଗିଦ କରିଛନ୍ତି କଂସ। ଭଗବାନଙ୍କ ଠାରୁ ଯେତେବେଳେ ନେଇପାରିଲି ନାହିଁ, ପ୍ରଭୁଙ୍କୁ କହିଲି, ହେ ପ୍ରଭୁ, କରିକରା ଉଠାଉ, ତୁ ତୁମି ଅନ୍ୟ ଗତି ନାହିଁ, ଯାହା ତୁମର ଇଚ୍ଛା ଗୋବିନ୍ଦ, କେଉଁପରି ଭାବେ ଯିବ ମଥୁରା କଟକ ସେ ଉପାୟ ଭିହା ଗୋବିନ୍ଦ। ପରେ ଗୋପାଳ ବାଳକମାନଙ୍କୁ ସାନ୍ତ୍ୱନା ଦେଇ ରଥ ପରେ ବସିଗଲେ ରାମକୃଷ୍ଣ। ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କର ହଷ୍ଟେଲ ନାହିଁ, ତେଣୁ ହଷ୍ଟେଲ ତିଆରି କରିବା ପାଇଁ ମୁଁ ଦେଇଛି ନିର୍ଦ୍ଦେଶ। ନିର୍ଦ୍ଦେଶ ଦେଇଛନ୍ତି ଗୋଟେ ହଷ୍ଟେଲ କରିବା ପାଇଁ ଓମେନ୍ସ କଲେଜରେ, ତେଣୁ ମୁଁ ତାଙ୍କ ଆଦେଶ ବି ପାଳନ କରିବା ଯାଉଛି। ଆପଣ ଦେଖୁଛନ୍ତି ବାସ୍ତବରେ କ'ଣ ବାର୍ତ୍ତା ଦେଉଛନ୍ତି? ନିଶ୍ଚିତ ସୁଖ ସମୃଦ୍ଧ ବର୍ଷ ହେଉ, ସମସ୍ତେ ଏତେ ପରିମାଣରେ ଧନୁଯାତ୍ରାରେ ଏତେ ସଂଖ୍ୟକ ଜନସାଧାରଣ ରୁଣ୍ଡ ହୋଇଛନ୍ତି, ନିଶ୍ଚିତ ଆଜି ଆସି ମୋତେ ଖୁସି ଲାଗିଲା। ଧନୁଯାତ୍ରା ମହୋତ୍ସବର ଦଶମ ଦିବସରେ ଆଜି କଂସ ମହାରାଜଙ୍କ ଦିଗ୍ବିଜୟ, କୃଷ୍ଣ ବଳରାମଙ୍କ ସୁଦାମ ମାଳି ଓ ରଜକଙ୍କ ସହ ସାକ୍ଷାତ, କୁବୁଜା ଉଦ୍ଧାର, ନଗର ପରିଭ୍ରମଣ, ହତ୍ୟା ପାଇଁ ମହାରାଜଙ୍କ ଷଡ଼ଯନ୍ତ୍ର ନାଟ୍ୟାଭିନୟ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।